କାଲିର ମ୍ୟାଟର ମୁଁ କିଛି ଜାଣିନି। କାଲି ମୁଁ ସେ ପିଲା ମୋତେ ଫୋନ୍ କଲା, କହିଲା ତମ ଗାଁକୁ ଯାଉଛି, ତମ ଗାଁରେ ମୁଁ ଯାଇକିରି ଆଉ ଝଗଡ଼ା କରିବି ଗାଁ ଘର ଜାଗାରେ। ମୁଁ ସେଟା ଶୁଣିକିରି ମୁଁ ତା ପୂର୍ବଦିନ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଥିଯୋଗୁଁ ମୁଁ ପଳେଇ ଆସିଥିଲି ପୁରସ୍ତମ୍ବରୁ। ପୁରସ୍ତମ୍ବରେ ବସିକି ଦିନସାରା ମୋର ଅଫିସ୍ କାମ କରୁଛି ଗୋଟାଏ ଦୋକାନରେ। କ'ଣ ଇସ୍ୟୁ ହେଇଥିଲା ଭାଇ ପୂର୍ବଦିନ? ଇସ୍ୟୁଟା କ'ଣ ଥିଲା? ଆପଣ ପୂର୍ବଦିନ ବି ସେ ସେମିତି ପଳେଇ ଆସିଥିଲେ, ଡାଇରେକ୍ଟ ଚିଲିକା। ଚିଲିକା ଆସିଛନ୍ତି 8ଟା ବେଳେ, 8ଟା ବେଳେ ଆସିଲା ପରେ ମୁଁ ରାତି 11ଟାରେ ନେଇକି ଛାଡ଼ିଛି। ଯଦି ମୋର ସେମିତି କିଛି ଇଣ୍ଟେନସନ୍ ଥାଆନ୍ତା ତାହେଲେ ମୁଁ ସେ ନ୍ୟାସନାଲ୍ ହାଇୱେରେ ରାତି 8ଟା 11ଟା ଭିତରେ ଅନ୍ଧାର ରାତିରେ ମାନେ ମୁଁ ସେ ଝିଅଟାକୁ ଏକଲା ଛାଡ଼ିକିରି ଆସିବାକୁ କେବେ ବି ଚେଷ୍ଟା କରିନି। ସେଥିପାଇଁ ବୋଲି ହିଁ ମୁଁ ତା ଝିଅକୁ ସାଙ୍ଗରେ ଧରିକି ଆସିଲି, କାଳେ କିଛି ଇସ୍ୟୁ ହେବ। ଆଉ ମୁଁ ଏଇଠିକି ମୋ ଗାଁକୁ ଡାକିକି ଗୋଟେ ଝିଅକୁ ମୁଁ ଏଇଠି ମୋ ଗାଁ ପାଖରେ ଏସବୁ ଜିନିଷ କେବେ ବି କରିପାରିବି। ତାଙ୍କ ବାପା ମାଆ ଯଦି କହୁଛନ୍ତି, ସେ ଝିଅ ଯଦି କହୁଛି, ତାହେଲେ ସେ ଭିତରେ ସେମିତି କିଛି ଇଏ ମାନେ ଅଲଗା କଥାବାର୍ତ୍ତା। ସେ କେମିତି ପହଞ୍ଚିଲେ ଆପଣ ଗାଁରେ? ସେ କେମିତି ପହଞ୍ଚିଲେ, ଗୋଟେ ଅଟୋବାଲା ମୋତେ ଲାଷ୍ଟ କହିଲେ, ତାଙ୍କରି ଫୋନ୍ରୁ କଲ୍ କଲେ। ସେ ଅଟୋବାଲା ଜଣକ ମୋତେ କହିଲେ କି ଭାଇ ମୁଁ ନରେନ୍ଦ୍ରପୁରରେ ଅଛି, ଆଉ ମୁଁ ଆକୁ କୋର୍ଟ ଛାଡ଼ିବି। ମୁଁ ତାଙ୍କୁ କହିଲି କି ତୁମେ ସେ ଝିଅକୁ ଆସ୍କା ଯିବାର ଅଛି, ଆପଣ ପୁରସ୍ତମ୍ପୁରରେ ଛାଡ଼ନ୍ତୁ ନହେଲେ ବରହମପୁରରେ ଛାଡ଼ନ୍ତୁ। ସିଏ ଭାଇ ମୋତେ କହିଲେ କି ଆଉ ମୁଁ ବରହମପୁର ଛାଡ଼ିଦେଉଛି, କାହିଁକିନା ସେଠୁ 10 କିଲୋମିଟର 10-12 କିଲୋମିଟର। ତ ମୁଁ କହିଲି କି ଠିକ୍ ଅଛି, ତୁମେ ଛାଡ଼ିଦିଅ, ମୁଁ ସେ ଏରିଆରେ ନାହିଁ ଏବେ। ବଟ୍ ମୁଁ ସେତେବେଳକୁ ତାରାତାରିଣୀରେ ଥିଲି। କିନ୍ତୁ ସେ ଝିଅ ତାର ଜମାନବନ୍ଦୀରେ କହିଛି ଯେ ଆପଣ ତାକୁ, ସେ ମେ ବି ମିଛ କହିଥିବେ, କାହିଁକିନା ସେ ଅଲରେଡ଼ି ମୋତେ କହିଥିଲେ କି ମୁଁ ତାଙ୍କର ଆଗରୁ ହିଁ ଅଲରେଡ଼ି ଟିକେ ସାଇକାଟ୍ରିକ୍ ମାନେ ଇସ୍ୟୁ ଥିଲା, ମାନେ ସାଇକୋବାଲା। ସେଇଟା ତାଙ୍କ ନିଜ ସାନ ଭଉଣୀ ବି ଜାଣିଛନ୍ତି, କାହିଁକିନା ତାଙ୍କ ସାନ ଭଉଣୀ ମୁଁ 3 ଜଣ ତାଙ୍କୁ ନେଇକି ଯାଇଥିଲୁ ସାଇକାଟ୍ରିଷ୍ଟ ଡକ୍ଟରକୁ, କ୍ୟାପିଟାଲ ହସ୍ପିଟାଲରେ ଆମେ ଦେଖେଇଥିଲୁ। ଆପଣଙ୍କର ମାଆ କହିବା ଅନୁସାରେ ଆପଣଙ୍କର ମାମୁଙ୍କ ଝିଅ ସହିତ ଏଇ ମାର୍ଗଶୀର ମାସରେ ବାହାଘର ପାଇଁ ଠିକ୍ ହେଇଯାଇଥିଲା? କେବେ ବି କଦାପି ହେଇନି, ଏବେ ପର୍ଯ୍ୟନ୍ତ ଏଙ୍ଗେଜମେଣ୍ଟ ହେଇନି କି ବାହାଘର ହେଇନି, କୌଣସି ଜିନିଷ ହେଇନି। ମୁଁ ଲାଷ୍ଟ 3 ଇୟର୍ ହେଲା ମୋ ଘର ଲୋକଙ୍କୁ ମନା କରୁଛି, ଇଭେନ୍ ମାମୁଁର ଝିଅକୁ ବି ମନା କରୁଛି। ଆପଣଙ୍କ ପ୍ରେମ ସମ୍ପର୍କ ସେ ଝିଅ ସାଙ୍ଗରେ ଥିଲା ନା? ସେଟା 2015ରୁ ଥିଲା, ସବୁ ଜିନିଷ ଡିଟେଲ୍ସରେ ତାଙ୍କ ସାନ ଭଉଣୀ ଜାଣିଛନ୍ତି। ତାଙ୍କ ସାନ ଭଉଣୀ ସବୁ ଜିନିଷରେ ସିଏ ଏଭେଲେବଲ୍ ଥିଲେ, ସିଏ ମୋତେ ବାଧ୍ୟ କଲେ କି ତା'ର ରୋଗ ସିଏ ଏତେ ମାନେ ସେ ଝିଅ ମାନେ ମୋତେ ମାନେ ତାଙ୍କର ଯେଉଁ କ'ଣ କୁହନ୍ତି ନିଜକୁ ମାନେ ତାଙ୍କ ଅଣ୍ଡରରେ କରିବା ପାଇଁ ଚେଷ୍ଟା କରିଥିଲେ କି ମୁଁ ସେ ଏତେ ତ ମାନେ ଇଏ କରିଗଲେ ଯେ ଲାଷ୍ଟକୁ ଗୋଟେ ରୋଗର ନାଟକ ବି କଲେ ମୋ ସହିତ, ବ୍ଲଡ଼ କ୍ୟାନ୍ସର୍ର ଯେଉଁ ନାଟକ କଲେ, ସେଇଟା ଏବେ ରିସେଣ୍ଟଲି ଆମେ ଜାଣିବାକୁ ପାଇଲୁ କି ସେ ନାଟକ କରୁଛି। ଇଭେନ୍ ତାଙ୍କ ବାପା ମାଆ ହେଲେ ବି ଜାଣିଛନ୍ତି କି ସିଏ ତାକୁ କ୍ୟାନ୍ସର୍ ହୋଇଛି ବୋଲିକି, ବଟ୍ ସେମିତି କିଛି ନାହିଁ। ଆମେ ଟୋଟାଲି ସମ୍ରେ କ୍ୟାନ୍ସର୍ ଡିପାର୍ଟମେଣ୍ଟରେ ତାଙ୍କ ଟ୍ରିଟମେଣ୍ଟ କରାଉଥିଲୁ, ରିପୋର୍ଟ ଫିପୋର୍ଟ ସବୁ ଏଭେଲେବଲ୍ ଅଛି। ଆଉ କ୍ୟାପିଟାଲ୍ ହସ୍ପିଟାଲରେ ତାଙ୍କର ସାଇକିଆଟ୍ରିର ପ୍ରୋବ୍ଲେମ୍ର ବି ଟ୍ରିଟମେଣ୍ଟ ହୋଇଥିଲା, ଗୋଟେ ଲେଡ଼ି ଡକ୍ଟର ଦେଖିଥିଲେ। କେତେ ବର୍ଷ ଧରି ଆପଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି? 5 ବର୍ଷ ହେଲା। ସେ ଭିତରେ କ'ଣ ଝଗଡ଼ା ହେଇଥିଲା ପୂର୍ବରୁ? କିଛି ଝଗଡ଼ା ନାହିଁ, ଏବେ ପର୍ଯ୍ୟନ୍ତ ଠିକ୍ ଚାଲିଥିଲା। ତାଙ୍କରି ମେନ୍ ଜିନିଷ ହେଉଛି ତାଙ୍କ ବାପା ମାଆ ତାଙ୍କ ନିଜ ସାନ ଭଉଣୀର ବାହାଘର କରାଇଦେଲେ ବଡ଼କୁ ଛାଡ଼ିକି, ଏଟଲିଷ୍ଟ ଥରେ ତାକୁ ପଚାରିବା ଦରକାର। ମୋ ବାପା ମାଆକୁ ସେ ଝିଅ ଡାଇରେକ୍ଟ ଫୋନ୍ କରି ଗାଳି କହୁଥିଲା। ମୋ ବାପା ମମି କହିଲେ କି ଆଉ ତମେ ତମ ବାପାର ନମ୍ବରଟା ଦିଅ ନହେଲେ ନାଁଟା ଦିଅ, ସେ କିଛି ବି ଶୁଣିଲେ ନା ନା କାହିଁ ମୁଁ ମୋର ଟ୍ରୁ ଲଭ୍ ଥିଲା, ମୁଁ ରାସ୍ତାରୁ ହଟେଇବି ଯଦି ମାନେ ମୁଁ ଏଇଠି କାହିଁକି ଥାନ୍ତି? ଯଦି ଟ୍ରୁ ଲଭ୍ ଥିଲା ଆପଣ ଗ୍ରହଣ କାହିଁ କଲେ ନାହିଁ? ହଁ ଗ୍ରହଣ କରିଥାନ୍ତି, 2 ଜଣ ଯାକ ସେଠାରେ ସିଏ ପୁରା ମାନେ ରିପିଟେଡ଼ଲି ଜବ୍ କ୍ୱିଟ୍ କରୁଥିଲେ। ଯେତେବେଳେ ଏଇ ଯେଉଁ ମେଣ୍ଟାଲି ଇସ୍ୟୁଟା ତାଙ୍କର କେବେ ହେଲା, ଏସବୁ ଜିନିଷ ଗୁଡ଼ା ଯେତେବେଳେ ତାଙ୍କ ସାନ ଭଉଣୀର ବାହାଘର ହେଲା, ସେଠୁ ସେ ମେଣ୍ଟାଲି ପୁରା ଡିପ୍ରେସନ୍ ହେଇଗଲେ। ମତେ କାଲି ପର୍ଯ୍ୟନ୍ତ ଆଜି ସକାଳ ପର୍ଯ୍ୟନ୍ତ କୁହାଯାଉଥିଲା କି ସେ ଠିକ୍ ଅଛି ଠିକ୍ ଅଛି ବୋଲିକି। କାଲି ଯଦି ସକାଳ ପର୍ଯ୍ୟନ୍ତ ଥିଲା ସେ ତାକୁ ଥରେ ମାନେ ମୋ ସହିତ କଥା କରିବା ଦରକାର ଥିଲା କି ନହେଲେ ସେ ପଚାରିବା ତାକୁ ଦରକାର ଥିଲା। ତାହେଲେ ଆପଣଙ୍କୁ ସେଠି କଥା କରାଯାଇନି ଆପଣଙ୍କ ପ୍ରେମିକା ସହିତ? ନା